ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀ ଓ ନେତାମାନଙ୍କୁ ସମସ୍ତ ବିଦ୍ୟାଳୟମାନଙ୍କରେ ଅଚାନକ ଗସ୍ତ କରିବା ସହ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ହେବା ପରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାୟଗଡ଼ା ଜିଲ୍ଲା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଅଚାନକ ଗସ୍ତ କରି ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କ ସହ ମାଂସ ଖାଇବା ଓ ଛାତ୍ରଛାତ୍ରୀମାନେ ନିରାମିଷ ଖାଇବା ପ୍ରତିବାଦରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବମୋର୍ଚ୍ଚାର ଯୁବନେତା ନୀଳମାଧବ ପଣ୍ଡାଙ୍କର ନେତୃତ୍ୱରେ ଆଜି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ସିମୁଳିଆ ବଜାର ନିକଟରେ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କର ବହିଷ୍କାର ଦାବି କରିଥିଲେ। ମାନ୍ୟବର ଯେଉଁ ମନ୍ତ୍ରୀ ଅଛନ୍ତି ସିମୁଳିଆ ଖେରାର ମନ୍ତ୍ରୀ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୀର୍ଘ କିଛି ଦିନ ତଳେ ଗୋଟେ ସ୍କୁଲକୁ ଯାଇକି ନିଜେ ଚିକେନ୍ ଭାତ ଖାଉଛନ୍ତି, ଅଥଚ ପିଲାମାନେ ସେଠି ସାଧା ଭାତ ଖାଉଥିବା ସତ୍ତ୍ୱେ କିନ୍ତୁ ଚିକେନ୍ ଭାତ ଖାଉଛନ୍ତି। ଦୀର୍ଘ ଦିନ ପୂର୍ବରୁ ଆପଣ ଦେଖନ୍ତୁ କିଛି ଜଣେ ବିଓ ସେଇଭଳିଆ ଚିକେନ୍ ଭାତ ଖାଇଥିବାରୁ ତାଙ୍କୁ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ତାଙ୍କୁ କହିଲେ, ଇସ୍ତଫା ସାଙ୍ଗେ ସାଙ୍ଗେ ଦେଲେ ଆଉ ସସ୍ପେଣ୍ଡ ସାଙ୍ଗେ ସାଙ୍ଗେ ତାକୁ କଲେ। ତେଣୁ ଆମର ଦାବି ହେଉଛି ଯଦି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏଠି ମନ୍ତ୍ରୀଙ୍କୁ କାହିଁକି ତାଙ୍କ ପଦରୁ ବହିଷ୍କାର ନ କରାଯାଉଛି? ଯଦି ଆଗାମୀ ଦିନରେ ନ କରାଯାଏ ସିମୁଳିଆ ଖଇରେ ରାଜରାସ୍ତା ନିଆଁ ଜଳିବ ଏବଂ ସିମୁଳିଆ ଖଇରେ ତୁରନ୍ତ। ମୋ ନାଁ ରଞ୍ଜନ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମେ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର କୁଶପୁତ୍ତଳିକା ଦାୟ କରିବାର କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ 5T ଯେଉଁ ମନ୍ତ୍ର ଯେଉଁ ଓଡ଼ିଶାବାସୀଙ୍କୁ ଦେଖାଇଛନ୍ତି, ଯେଉଁ 5T ସରକାର ବହୁତ କିଛି କାର୍ଯ୍ୟ କରିବ, 5T ସରକାରର ନିୟମକୁ ଅମାନ୍ୟ କରି ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ପରିଚାଳନା ପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଯାଇଥିଲେ, କିନ୍ତୁ ସେଠି ମାନ୍ୟବର ମନ୍ତ୍ରୀ ସାଧାରଣ ଖାଦ୍ୟ ଯେଉଁଟାକି ଆମର ଡାଲମା ଭାତ ରହିବା ସତ୍ତ୍ୱେ କିନ୍ତୁ ଆମର ମନ୍ତ୍ରୀ ହେଉଛନ୍ତି ତାଙ୍କ ପାଇଁ ସ୍ପେଶାଲ ଚିକେନ୍ ତରକାରୀ କରାହେଇଥିଲା। ଏଇଟା ହେଉଛି କେଉଁ 5T ହେଉଛି ଲକ୍ଷଣ। କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ ଅଛି? ଆମେ ଚାହୁଁଛୁ ଏଭଳି ମନ୍ତ୍ରୀ, ଏଭଳି କର୍ତ୍ତବ୍ୟହୀନ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଏକଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ତାଙ୍କୁ ଯଦି ମନ୍ତ୍ରୀ ପଦରୁ ବହିଷ୍କାର କରାନଯାଏ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଆଗାମୀ ଦିନରେ ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ସହ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।